ଗୋଟିଏ ରସୁଣ ଧରି ମାତ୍ର ତିନିଥର ପଢ଼ି ଦିଅନ୍ତୁ ଏହି ମନ୍ତ୍ର ଗ୍ୟାରେଣ୍ଟି ଦେଉଛି ସେ ନାରୀ ଆପେ ଆପେ ପଟିଯିବ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି ହେଲେ ସେ ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କୁ ଭଉନି ଆପଣଙ୍କୁ ଇଗ୍ନୋର କରୁଛି ଆଉ ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି ତାକୁ ନିଜ ପ୍ରେମରେ ଦିବାନି କରିବାକୁ ଚାହୁଁଛନ୍ତି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଗୋଟିଏ ରସୁଣ ହାତରେ ଧରି ମାତ୍ର ତିନି ଥର ପଡ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର ତାପରେ ଦେଖିବେ ଚମତ୍କାର ଆଜି ରାତିରେ ଶୋଇବା ପୂର୍ବରୁ ଆପଣ ଏହି ବିଧିକୁ କରିବେ ସକାଳ ହେବା ମାତ୍ରେ ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ନାରୀର ସୁନ୍ଦରତାକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ସେ ନାରୀ ରାତିଦିନ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଅତି ସହଜରେ ଫେରାଇ ଆଣିପାରିଛି ତେଣୁ ଆପଣ ବି ବିଶ୍ୱାସର ସହିତ ରାତିରେ ଶୋଇବା ପୂର୍ବରୁ ଗୋଟିଏ ରସୁଣ ହାତରେ ଧରି ମାତ୍ର ତିନିଥର ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର ତାପରେ ଦେଖିବେ ଆପଣ ଯେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ସିଏ ଅତି ସହଜରେ ପଟିଯିବ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏହି ବଶୀକରଣ ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି ହଜାର ହଜାର ଲୋକ ଏହି ବଶୀକରଣକୁ କରି ସଫଳ ହୋଇଛନ୍ତି ନିଜ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ଅତି ସହଜରେ ପଟେଇ ପାରିଛନ୍ତି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛନ୍ତି କେଉଁ ବି ପୁଅ ବା ଝିଅ ଏହି ବଶୀକରଣକୁ ଅତି ସହଜରେ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ବିନା କୌଣସି ମନ୍ତ୍ର ତନ୍ତ୍ର କରି ଆପଣ ଅତି ସହଜରେ ନିଜ ପ୍ରେମକୁ ହାସଲ କରିପାରିବେ ନିଜ ପ୍ରେମକୁ ପାଇପାରିବେ ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ ଠିକ୍ ଅଛି ବିଧିଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ତେବେ ମନେ ରଖନ୍ତୁ ଏହି ବିଧିକୁ ଆପଣ କେବଳ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ ଠିକ୍ ଅଛି ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ଆସନ ପକାଇ ଦକ୍ଷିଣ ଦିଗକୁ ମୁହଁ କରି ବସିପଡ଼ିବେ ତାପରେ ଗୋଟିଏ ରସୁଣ କୁଲା ଆଣିବେ ସେ ରସୁଣ କୁଲାକୁ ଡାହାଣ ହାତରେ ମୁଠା କରି ଧରିବେ ତାପରେ ଆଖି ବନ୍ଦ କରି ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ ଆଉ ଏହି ମନ୍ତ୍ରକୁ ମାତ୍ର ତିନିଥର ପଢ଼ିଦେବେ ଓମ୍ ଆମୁକ ଆକର୍ଷାୟ ଆକର୍ଷାୟ ସ୍ଵାହା ଓମ୍ ଆମୁକଂ ଆକର୍ଷାୟ ଆକର୍ଷାୟ ସ୍ଵାହା ମାତ୍ର ତିନି ଥର ପଢ଼ିଦେବେ ଏଠାରେ ଆମକୁ ଜାଗାରେ ଆପଣ ସେ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ମନ୍ତ୍ରକୁ ମାତ୍ର ତିନି ଥର ପଢ଼ି ସାରିବା ପରେ ଆପଣ ରସୁଣକୁ ତକିଆ ତଳେ ରଖି ଶୋଇପଡ଼ିବେ ସକାଳୁ ଉଠିବା ମାତ୍ରେ ସେହି ରସୁଣ କୁଲାକୁ ନିଜ ମୁଣ୍ଡ ଉପରେ ତିନିଥର ବୁଲେଇକି ଗୋଟିଏ ଥର ଫୁଙ୍କିଦେବେ ତାପରେ ସେହି ରସୁଣକୁ ନିଜ ପକେଟରେ କିମ୍ବା ମନି ପର୍ସରେ ରଖି ଆପଣ ସେ ଝିଅ ବା ସ୍ତ୍ରୀର ସାମ୍ନାକୁ ଯିବେ ତାକୁ ଦେଖିବା ମାତ୍ରେ ଆପଣ ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଥର ପଢ଼ିଦେବେ ଓମ୍ ଆମୁକଂ ଆକର୍ଷାୟ ଆକର୍ଷାୟ ସୁହା ସେହି ସମୟଠାରୁ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଧନ୍ୟବାଦ